ଚିତ୍ରଗୁପ୍ତଙ୍କ ଜନ୍ମର ଗୁପ୍ତ ରହସ୍ୟ। ପ୍ରାଚୀନ ହିନ୍ଦୁ ବ୍ରହ୍ମାଣ୍ଡ ତତ୍ତ୍ୱର ହୃଦୟରେ ଏକ ଦିବ୍ୟ ଚରିତ୍ର ବିଦ୍ୟମାନ ଅଛି। ଏମିତି ଜଣେ ଦେବତା ଯିଏ ପୁରୁଷ ବା ନାରୀ ଦ୍ୱାରା ଜନ୍ମ ନେଇ ନାହିଁ, ବରଂ ଚିନ୍ତନ, ଉଦ୍ଦେଶ୍ୟ ଓ କସ୍ମିକ ନୀତିରୁ ଉଦ୍ଭବ ଘଟିଛି। ସେହି ଦେବତା ହେଲେ ଚିତ୍ରଗୁପ୍ତ, ସୃଷ୍ଟିର କର୍ମ ଲେଖପାଳ, ଜନ୍ମ ଓ ମୃତ୍ୟୁ ମଧ୍ୟର ସେତୁ, ନ୍ୟାୟ ଓ ପୁନର୍ଜନ୍ମର ମାଧ୍ୟମ। ସେ କେବଳ ଏକ ଲେଖପାଳ ନୁହେଁ, ସେ ହେଲେ କର୍ମ ଓ ପରିଣାମ ମଧ୍ୟର ସୂତ୍ରଧାର, ଅନ୍ୟାୟ ଓ ଧର୍ମର ମଧ୍ୟର ବ୍ରିଜ, ଓ ମୋକ୍ଷ ଓ ପାପର ମଧ୍ୟର ଅଦୃଶ୍ୟ ଶାସକ। କିନ୍ତୁ ଚିତ୍ରଗୁପ୍ତ କିଏ? ସେ କେଉଁଠାରୁ ଆସିଥିଲେ ଏବଂ କାହିଁକି ସମସ୍ତ କର୍ମର ମାନସିକ ରେକର୍ଡ ରଖିବାର ଏତେ ବିଶିଷ୍ଟ ଦାୟିତ୍ୱ ସେ ପାଇଲେ? ଆସନ୍ତୁ ଆମେ ବେଦ ଓ ପୁରାଣର ଅମୂଲ୍ୟ କଥାମାଳା ମାଧ୍ୟମରେ ଏକ ଅଦ୍ଭୁତ ଯାତ୍ରା କରିବା, ଯେଉଁଠାରେ ଉଦ୍ଘାଟିତ ହୁଏ ଚିତ୍ରଗୁପ୍ତଙ୍କ ଅପୂର୍ବ ଓ ଦିବ୍ୟ ଜନ୍ମଗାଥା, ଯିଏ ବ୍ରହ୍ମାଙ୍କ ଆତ୍ମାରୁ ଜନ୍ମ ଗ୍ରହଣ କରିଥିଲେ। ଦୀର୍ଘ ସମୟ ପୂର୍ବରୁ, ଯେତେବେଳେ ସୃଷ୍ଟି ଏପରିକି ନବୀନ ଥିଲା ଓ ସମୟ ଯେ ପର୍ଯ୍ୟନ୍ତ ଚକ୍ରାକାର ଗତିରେ ବିକାଶ ପାଇନଥିଲା, ସେତେବେଳେ ତିନିଟି ଲୋକ, ସ୍ୱର୍ଗ, ଭୂଲୋକ, ପାତାଳ, ଏହି ସମସ୍ତ ଲୋକ ଜୀବନରେ ପୂର୍ଣ୍ଣ ଓ ଅନିୟମିତ ଚଞ୍ଚଳତାରେ ବ୍ୟସ୍ତ ଥିଲେ। ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଓ ଶିବ ସେହି ସୃଷ୍ଟିର ଅନୁରୂପ ଉଦ୍ଭବକୁ ଜ୍ଞାନ ଓ କୃପା ସହିତ ଦେଖୁଥିଲେ। କିନ୍ତୁ ଏକ ସମସ୍ୟା ଉଦ୍ଭବ ହେଲା। ଯଦିଓ ସୃଷ୍ଟି ସୌନ୍ଦର୍ଯ୍ୟରେ ବିକାଶ ପାଉଥିଲା, ଧର୍ମ, ଏହି ଶାଶ୍ୱତ ନୀତି ଅନୁମାନ୍ୟ ହେଉନଥିଲା। ମଣିଷ ଓ ଅନ୍ୟ ସମସ୍ତ ପ୍ରାଣୀ ନିଜ କାର୍ଯ୍ୟର ପ୍ରତି ଦାୟିତ୍ୱ ନେଉନଥିଲେ। ଭଲ ଓ ଖରାପ କାମ ମିଶି ଯାଉଥିଲା। ମୃତ୍ୟୁ ପରେ କେହି ତାଙ୍କ କାର୍ଯ୍ୟକଳାପକୁ ମନେ ରଖୁନଥିଲେ। କୌଣସି ରେକର୍ଡ ନଥିଲା, କୌଣସି ନ୍ୟାୟ ନଥିଲା, କୌଣସି ନୀତି ନଥିଲା, ଯାହା ଭଲ ଓ ଖରାପ କାର୍ଯ୍ୟକୁ ଅଲଗା କରିପାରିଥାନ୍ତା। ଏହି ଅସମତୁଳନପୂର୍ଣ୍ଣ ବ୍ରହ୍ମାଣ୍ଡରେ ଅଶାନ୍ତି ଆଣିଦେଲା। ଦେବତାମାନେ ଅନ୍ଧକାର ଆଗମନକୁ ଭୟ କରିଲେ। ଋଷିମାନେ ତାଙ୍କର ତପସ୍ୟା ସତ୍ତ୍ୱେ ନ୍ୟାୟ ଦେଖିପାରିଲେ ନାହିଁ। ପିତୃମାନେ ନ୍ୟାୟ ନିମନ୍ତେ ଆକୁଳ ହୋଇ ଅନୁରୋଧ କଲେ। ଏହା ସ୍ପଷ୍ଟ ହେଲା, ବ୍ରହ୍ମାଣ୍ଡକୁ ଏକ ନ୍ୟାୟାଧୀଶ ଆବଶ୍ୟକ। ଏମିତି ଜଣେ ଦେବତା, ଯାହା ଅପରିମିତ ଇମାନଦାରୀ, ଦିବ୍ୟ ବୁଦ୍ଧି ଓ ସମ୍ପୂର୍ଣ୍ଣ ନିରପେକ୍ଷତା ସହିତ ଲେଖପାଳ ହେବେ। ଏମିତି ଜଣେ, ଯିଏ ପ୍ରତ୍ୟେକ ପ୍ରାଣୀର କାର୍ଯ୍ୟ, ଚିରକୁଟିଆ ପକ୍ଷୀରୁ ଆରମ୍ଭ କରି ଏକ ଶକ୍ତିଶାଳୀ ରାଜା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଲେଖା ହୋଇବ। ସୃଷ୍ଟିର ଦାୟିତ୍ୱ ଥିଲା ବ୍ରହ୍ମାଙ୍କ ପାଖରେ। ସେ ହେଉଛନ୍ତି ଚାରିଟି ମୁଣ୍ଡ ବିଶିଷ୍ଟ ଦେବତା, ଯିଏ ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ ହୋଇଥିବା ଏକ ପଦ୍ମରେ ବସିଛନ୍ତି। ସେ ଋଷି, ଦେବତା, ମଣିଷ ଓ ଜନ୍ତୁମାନେ ତିଆରି କରିଥିଲେ। କିନ୍ତୁ ଏବେ ସେ ଜଣେ ଏମିତି ପ୍ରାଣୀ ସୃଷ୍ଟି କରିବା ଦାୟିତ୍ୱ ନେଇଛନ୍ତି, ଯିଏ କୌଣସି ଜାତି, ବଂଶ ବା ସମ୍ପ୍ରଦାୟ ସହିତ ସମ୍ପୃକ୍ତ ନୁହଁ। ଏମିତି ଜଣେ ଯିନି ଲୋଭ, କାମନା ବା ଅହଙ୍କାର ସହିତ ଅସ୍ପର୍ଶ, ଯିଏ ଜୀବନ ଓ ମୃତ୍ୟୁ ମଧ୍ୟରେ ଦଣ୍ଡାୟମାନ ହୋଇଥିବା ସତ୍ତ୍ୱେ ନିର୍ବିକାର ଭାବେ ଧର୍ମର ସେବା କରିପାରିବେ। ବ୍ରହ୍ମା ତାଙ୍କ ଚକ୍ଷୁ ବନ୍ଦ କଲେ ଓ ଗଭୀର ଧ୍ୟାନରେ ବ୍ୟସ୍ତ ହେଲେ। ତାଙ୍କ ମନ ଚାରି ମହାଭୂତ, ତିନି ଗୁଣ, ସତ୍ତ୍ୱ, ରଜ, ତମ ଉପରେ ଅତିକ୍ରମ କଲା। 12,000 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ସେ ଧ୍ୟାନ କରିଲେ ଏମିତି ଏକ ଆତ୍ମା ଉପରେ, ଯିଏ ଏହି ଧାର୍ମିକ ଦାୟିତ୍ୱ ବହନ କରିପାରିବ। ଏବଂ ତାପରେ ବ୍ରହ୍ମାଙ୍କ ଲଳାଟ ମଧ୍ୟରୁ, ତାଙ୍କ ମନସରୁ ଜନ୍ମ ନେଲେ ଏକ ଦୀପ୍ତିମାନ ଆକୃତି। ନା ମାଂସ ନା ରକ୍ତରୁ ଜନ୍ମିତ, ନା ଗର୍ଭରେ, ନା ଚାହିଦାରୁ, ବରଂ ଶୁଦ୍ଧ ଦିବ୍ୟ ଚିନ୍ତନରୁ ଉଦ୍ଭବ। ବ୍ରହ୍ମା ତାଙ୍କ ଚକ୍ଷୁ ଖୋଲିଲେ ଓ ଏହି ଅଦ୍ଭୁତ ସୃଷ୍ଟିକୁ ଦେଖିଲେ। ଏକ ଦୀପ୍ତିମାନ ପ୍ରାଣୀ, ତାଙ୍କ ହାତରେ ଏକ କଲମ ଓ ଅନ୍ୟ ହାତରେ ଶାସ୍ତ୍ର ଧରିଛନ୍ତି। ତାଙ୍କ ନୟନ ଶାନ୍ତ କିନ୍ତୁ ଭେଦୀ। ତାଙ୍କ ଆସନ ନିଶ୍ଚଳ କିନ୍ତୁ ଦୃଢ଼। ବ୍ରହ୍ମା ଘୋଷଣା କଲେ, ତୁମେ ହେବ ଚିତ୍ରଗୁପ୍ତ, ଯିଏ ଜୀବନର ଚିତ୍ରରେ ଗୁପ୍ତ ଅଛନ୍ତି। ତୁମେ ସମସ୍ତ ପ୍ରାଣୀଙ୍କର କର୍ମ ଲିପିବ, ସବୁଠୁ ଛୋଟ ପିପିଲିକାରୁ ଆରମ୍ଭ କରି ସବୁଠୁ ଶକ୍ତିଶାଳୀ ରାଜା ପର୍ଯ୍ୟନ୍ତ, କେହି ମଧ୍ୟ ତୁମ ଦୃଷ୍ଟିରୁ ଲୁଚିପାରିବେ ନାହିଁ। ସେଦିନଠାରୁ ଆରମ୍ଭ କରି ଚିତ୍ରଗୁପ୍ତଙ୍କୁ ଦିଆଗଲା କର୍ମ ରେକର୍ଡର ଶାସନ। ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟ, ସମସ୍ତ ପ୍ରାଣୀଙ୍କ ଜୀବନର ଦିବ୍ୟ ପୁସ୍ତକ ଅଗ୍ରସନ୍ଧାନୀରେ ଲିପିବାର ଦାୟିତ୍ୱ ତାଙ୍କ ଉପରେ ଥିଲା। ଯମଦେବ, ମୃତ୍ୟୁର ଦେବତା, ଚିତ୍ରଗୁପ୍ତଙ୍କୁ ତାଙ୍କ ମୁଖ୍ୟ ମନ୍ତ୍ରୀ ଭାବେ ସ୍ୱୀକାର କଲେ। ଯମ ଆତ୍ମାମାନଙ୍କୁ ନ୍ୟାୟ ପାଇଁ ନେଇ ଆସୁଥିଲେ, କିନ୍ତୁ ଚିତ୍ରଗୁପ୍ତ ହେଉଥିଲେ ସେମାନଙ୍କର କର୍ମ ପଢ଼ି ଶୁଣାଉଥିଲେ। ସମସ୍ତ ଜୀବନର ଏକ ନିଖୁତ ରେକର୍ଡ ରଖିବା, ଭଲ ଓ ଖରାପ କାମକୁ ତୁଳନା କରି ବିଚାର କରିବା, ପୁନର୍ଜନ୍ମ କିମ୍ବା ମୋକ୍ଷ ନିର୍ଣ୍ଣୟ କରିବା, ଯମଲୋକର ନ୍ୟାୟାଳୟରେ ଆତ୍ମାମାନଙ୍କର ବିଚାର ଚଳାଇବା। ଏଭଳି ଭାବେ ଚିତ୍ରଗୁପ୍ତ ହେବାକୁ ଲାଗିଲେ ବ୍ରହ୍ମାଣ୍ଡର ଜାଗୃତ ଆତ୍ମା, ଏକ ଦିବ୍ୟ ଆଇନା ଯାହା ସତ୍ୟକୁ ପ୍ରତିବିମ୍ବିତ କରେ। କିନ୍ତୁ କିଛି ପୌରାଣିକ ଗାଥା ଏହାଠାରୁ ଅଧିକ ଗଭୀର। ଗରୁଡ଼ ପୁରାଣ ଓ କିଛି ଲୋକ ଦୃଷ୍ଟିକୋଣ ଅନୁଯାୟୀ, ଚିତ୍ରଗୁପ୍ତ କେବଳ ଚିନ୍ତନରୁ ନୁହଁ, ବ୍ରହ୍ମାଙ୍କ ଦେହ ଓ ଆତ୍ମାର ଏକତ୍ର ସାରରୁ ଉତ୍ପନ୍ନ ହୋଇଥିଲେ। ବ୍ରହ୍ମା ସୂର୍ଯ୍ୟରୁ ଜ୍ୱାଳା, ଚନ୍ଦ୍ରରୁ ଶାନ୍ତି, ବାୟୁରୁ ସୂକ୍ଷ୍ମତା ଓ ଆକାଶରୁ ଅସୀମତା ଗ୍ରହଣ କରି ତାହା ଏକ ଶକ୍ତିର ଅଭିନ୍ନ ତତ୍ତ୍ୱ ରୂପେ ଏକତ୍ର କଲେ। ତାପରେ ବ୍ରହ୍ମା ଗୋଲ୍ଡେନ ପିପଳ ପତ୍ରରେ ପବିତ୍ର ମନ୍ତ୍ର ଲେଖିଲେ, ତାହାକୁ ଶ୍ୱାସ ଦ୍ୱାରା ପ୍ରାଣ ଦେଲେ ଓ ଏହି ଦିବ୍ୟ ଶାସ୍ତ୍ର ମଧ୍ୟରୁ ଜନ୍ମ ନେଲେ ଚିତ୍ରଗୁପ୍ତ। ସମ୍ପୂର୍ଣ୍ଣ ଆକୃତି ସହିତ, ପୀତାମ୍ବର ପିନ୍ଧି ଏବଂ ହାତରେ ଦେବୀୟ ଶାସ୍ତ୍ର ଧରିଥିଲେ। ଏହିପରି ଭାବେ ତାଙ୍କୁ କୁହାଯାଏ କାୟସ୍ଥ, ଅର୍ଥାତ୍ ଯିଏ ବ୍ରହ୍ମାଙ୍କ କାୟ, ଦେହରୁ ଉଦ୍ଭବ ହୋଇଛନ୍ତି। ଚିତ୍ରଗୁପ୍ତ ଅର୍ଥାତ୍ ଯାହା ଦେଖିବାକୁ ମିଳେନି, କିନ୍ତୁ ଯାହା ସତ୍ୟ ଓ କର୍ମର ଅମୋଘ ରେକର୍ଡ ରଖେ, ଚିତ୍ରଗୁପ୍ତଙ୍କ ଦିବ୍ୟ ପାଠାଗାରର ଏକ ଅଦୃଶ୍ୟ ଅଂଶ। ସବୁଠୁ ପ୍ରଥମେ ଯାହାଙ୍କ ଆତ୍ମା ଉପରେ ଚିତ୍ରଗୁପ୍ତ ନ୍ୟାୟ କଲେ, ସେ ଥିଲେ ଏକ ରାଜା, ବିଚିତ୍ରବୀର୍ୟ। ସେ ଗର୍ବରେ ଜୀବନ ବିତାଉଥିଲେ, କିନ୍ତୁ ଧର୍ମର ପାଳନ କରିନଥିଲେ।
अन्याय युद्ध भांगी देथिबा प्रतिज्ञा अपवित्र काम मृत्यु परे यम तांको आत्मा को नहीं आसिले ओ पचारिले नरक की पुनर्जन्म की चित्रगुप्त पढ़िले तांको कर्म रेकर्ड भल काम मंदिर तैयारी करथिले ऋषिमानंकु भोजन देइथिले पाप अन्याय युद्ध करथिले धर्मर उल्लंघन करथिले जम निष्पत्ति नेले प्रथमे अल्प सजा दियाजिबो तापरे जन्म मिलिबो एक नम्र कृषक भावरे विनम्रता ओ सेवा शिखिबा पाई एभଳି भावे आरंभ हेला कर्म ओ न्यायर चक्र एवं ताहार निखुत न्यायाधीश हेले चित्रगुप्त भारतरे विशेषकरी कायस्थ जाति मध्यरे चित्रगुप्तंकु केवल एक देवीय गणनार देवता नुहे से हेले लेखन बुद्धि और धर्मर प्रभावशाली अधिपति तांको जन्मदिन हेउछि चित्रगुप्त जयंती जेउठी भक्तमाने कलम कागज मसी द्वारा पूजा करंती सत्य स्पष्टता और धर्म पाई प्रार्थना करंती पूर्व कर्म पाई क्षमा चाहंती और नूतन आरंभर निश्चय करंती एही दिनरे तांकु मना जाए जमद्वितीया मध्यरे जेउठी मृत्यु आसीपारे किंतु सत्य सदा बंची रहिबो चित्रगुप्त प्रतिनिधित्व करंती अहिंसापूर्ण दिव्य न्याय आत्मार कार्मिक स्मृति समस्त लोकरे गुप्त सत्यर उपस्थिति से भय नुहे सम्मान हेले से कठोर नुहे किंतु अडिग से पक्षपात नुहे किंतु पूर्ण न्यायपूर्ण प्रति श्वासरे प्रति चिंतारे प्रति कार्ୟରେ चित्रगुप्त शांत भावे देखुछंती से हस्तक्षेप करंती नाही से दंड दियंती नाही किंतु आत्मा फेरी आसिले न्याय हेबो अवश्य ए आधुनिक जुगरे जेउठी मेसिन ओ माया शक्तिर शासन अछि तथापि चित्रगुप्तंको अदृश्य उपस्थिति आमकु एही दिव्य बाणी देउछि तुमे तुम विधिर स्वयं शिल्पी तुम चिंता बीज तुम वाक्य ओजा तुम कार्य तुषार रंग एही जीवनर कैनभास तुम निजर किंतु जेबे एही संसार छाड़ी जिबु से चित्रटी रहिजिबो ओ चित्रगुप्त ताहाकु पढ़िबे चित्रगुप्तंको जन्म रहस्य केवल दिव्य उद्भवर कहानी नुहे एहा हेउछि एक जिम्मेदारीर शिक्षा एक धर्म पाई आह्वान ओ आत्मार अमर यात्रार स्मृति एही विभ्रांतिपूर्ण जगतरे जेउठी आमे आमर कार्यर परिणाम विस्मृत करि देउछु चित्रगुप्त हेउछंती से अदृश्य साक्षी अनुलेख करुछंती स्मरण कराउछंती ओ खोलासा करुछंती से हेउछंती अदृश्य द्रष्टा दिव्य इतिहासकार कर्मर रक्षक ओ जेबे आमे तांको सम्मुखीन हेबु से महाब्रह्मांडर न्यायालय मृत्यु परे तांको दृष्टि आगरे आमर कर्म ही कथा कहिबो सत्य प्रेम ओ धर्मर अभिलेख भावरे आहुरी एमिति ओडिया स्टोरी पाई ओडिया रहस्य चैनल को सब्सक्राइब करंतु।